ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଏକ ନୂଆ ଅଧ୍ୟାୟକୁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସଫଳତା ଚାହେଁ। ସେ ଯେକୌଣସି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ଉନ୍ନତି ହେଉ, ବିଜନେସ୍ ହେଉ କିମ୍ବା ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ହୁଅନ୍ତୁ, ସଫଳ ହେବାକୁ ସମସ୍ତେ ଚାହାନ୍ତି। ଭଲ କର୍ମ ତ ବହୁତ ଲୋକ କରନ୍ତି, କିନ୍ତୁ କିଛି ଦୁର୍ଭାଗ୍ୟବଶତଃ ସଫଳ ହୋଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ସଫଳ ହୋଇଛନ୍ତି କିମ୍ବା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଏମିତି କିଛି କରିଥାନ୍ତି ଯାହାଦ୍ୱାରା ତାଙ୍କ ପରିଶ୍ରମ ଦ୍ୱିଗୁଣିତ ହୋଇଥାଏ, ପ୍ରଗତି ପଥରେ ସେମାନଙ୍କୁ ଆଗେଇ ନେବାରେ ସହାୟକ ହୋଇଥାଏ। ଆଜି ଆମେ ଏମିତି ତିନିଟି କାମ ଉପରେ ଆଲୋଚନା କରିବା, ଯାହା ଆପଣଙ୍କର ବହୁତ କାମରେ ଆସିବ। ସେଥିମଧ୍ୟରୁ ପ୍ରଥମଟି ହେଉଛି ଆଳସ୍ୟ ତ୍ୟାଗ କରିବା। ଯେଉଁ ବ୍ୟକ୍ତି ଅଳସୁଆ ହୋଇଥାନ୍ତି, ସେମାନେ କେବେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଅଳସୁଆ ଲୋକମାନଙ୍କର କୌଣସି ଉନ୍ନତି ହୋଇନଥାଏ। ଯେଉଁମାନେ ନିଜ କାମ ଠିକ୍ ସମୟରେ କରନ୍ତି, ନିଜର କାମ ପ୍ରତି ତତ୍ପରତା ଦେଖେଇଥାନ୍ତି, ସେମାନେ ସର୍ବଦା ସଫଳ ପଥଗାମୀ ହୋଇଥାନ୍ତି। ତେଣୁ ସଫଳ ହେବା ପାଇଁ ବ୍ୟକ୍ତିଙ୍କୁ ପ୍ରଥମେ ଆଳସ୍ୟ ତ୍ୟାଗ କରିବାକୁ ହେବ। ଦ୍ୱିତୀୟ କଥା ହେଉଛି ସମୟ ନଷ୍ଟ ନ କରିବା। କେବେ ମଧ୍ୟ ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ସବୁବେଳେ ନଦୀର ଜଳ ଭଳି ହୋଇଥାଏ, ଥରେ ଚାଲିଗଲେ ଆଉ ଫେରି ଆସେ ନାହିଁ। ଯଦି ଆପଣ ପାଠ ପଢ଼ୁଛନ୍ତି, ତେବେ ସମୟ ବିଲକୁଲ ନଷ୍ଟ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଅଯଥାରେ ସମୟ ନଷ୍ଟ କରେ, ପରବର୍ତ୍ତୀ ସମୟରେ ବହୁତ ପଶ୍ଚାତାପ କରେ, କିନ୍ତୁ ସେତେବେଳେ ତା ହାତରେ କରିବା ପାଇଁ ଆଉ କିଛି ନଥାଏ। ତେଣୁ ଯେଉଁ ବ୍ୟକ୍ତି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ସଠିକ୍ କାମରେ ଲଗାଏ, ତା ପାଇଁ ସଫଳତାର ମାର୍ଗ ଆପେ ଆପେ ଖୋଲିଯାଏ। ତୃତୀୟ କଥା ହେଉଛି ନିଜ ଉପରେ ବିଶ୍ୱାସ ରଖିବା, ଅର୍ଥାତ୍ ଆତ୍ମବିଶ୍ୱାସ। ଯେଉଁ ବ୍ୟକ୍ତିର ଆତ୍ମବିଶ୍ୱାସ ଯେତେ ଦୃଢ଼, ସେ ତା'ର କର୍ମକୁ ସେତିକି ଦୃଢ଼ତାର ସହିତ ନିୟନ୍ତ୍ରଣ କରିପାରିବ। ଯଦି ଆପଣଙ୍କର ଦୃଢ଼ ମନୋବଳ ଅଛି, ତାହେଲେ ଆପଣ କେବେ ମଧ୍ୟ ଜୀବନରେ ହାରିବେ ନାହିଁ। ହୁଏତ ଆଜି ଆପଣ କୌଣସି ଏକ କାର୍ଯ୍ୟରେ ଅସଫଳ, କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ଦୃଢ଼ ଅଛି, ତେବେ କୌଣସି ବି ଜିନିଷ ଆପଣଙ୍କ ପଥରେ ପ୍ରତିବନ୍ଧକ ହୋଇପାରିବ ନାହିଁ। ଯଦି ଆପଣ ଦୃଢ଼ ମନରେ ନିଜର କର୍ମ କରିଚାଲିବେ, ତେବେ ଦିନେ ନିଶ୍ଚୟ ସଫଳ ହେବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ।